Good morning, everybody. Hello, viewers and subscribers. Thank you once again to one and all. I am Professor Debashish Sota, life coach, astrologer, working as vice principal in Modern Institute of Technology and Management, a reputed organization. A big educational institute situated near Kontavad, Bhubaneswar. Aji ek mohan dino, atyanta pavitra bahura jatra. Jagatara natha, jagannathanga bisare kon ba kahibi mu. Hajar hajar video kale bi kichhi saribani. Mu to samanya byakti jane. ସେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ଅନନ୍ତ ଥର ପ୍ରଣାମ। ଯାହାଙ୍କ ରୂପ ବର୍ଣ୍ଣନା ପାଇଁ ଗନ୍ଧର୍ବମାନେ ଦେବତାମାନେ ମଧ୍ୟ ଅସମର୍ଥ, ଯାହାର ଗୁଣ ବର୍ଣ୍ଣନା ପାଇଁ ଦେବଦେବ ମହାଦେବ ଶିବ ମଧ୍ୟ ଅସମର୍ଥ, ଯାହାର ଦର୍ଶନ ପାଇବା ପାଇଁ 33 କୋଟି ଦେବତା ପ୍ରତ୍ୟହ ପ୍ରାର୍ଥନା କରନ୍ତି, ଯାହାଙ୍କର ଚରଣରୁ ନିସୃତ ଗଙ୍ଗାକୁ ନିଜ ମସ୍ତକରେ ସ୍ଥାନ ଦେବା ପାଇଁ ମହାଦେବ ପ୍ରାର୍ଥନା କରିଥିଲେ, ତାଙ୍କ ବିଷୟରେ କ'ଣ ବା କହିବି। ଯେଉଁଠି ଆମେ ବାସ କରୁଛେ ତାଠାରୁ ପୃଥିବୀ ଲକ୍ଷ ଲକ୍ଷ ଗୁଣରେ ବଡ଼। ପୃଥିବୀର ସ୍ଥାନ ସୌରମଣ୍ଡଳରେ ସୋରିଷ ବି ନୁହଁ, ସୋରିଷ ଆକାରର ବି ନୁହଁ, କ୍ଷୁଦ୍ରାତି କ୍ଷୁଦ୍ର। ସୌରଜଗତ ବ୍ରହ୍ମାଣ୍ଡ ଆଗରେ ଅତ୍ୟନ୍ତ କ୍ଷୁଦ୍ର। ସେଇ ମହାବ୍ରହ୍ମାଣ୍ଡ ପରି 14 ବ୍ରହ୍ମାଣ୍ଡର ଅଧୀଶ୍ୱର ନାରାୟଣଙ୍କର ବିଷୟରେ ବର୍ଣ୍ଣନା କରିବାକୁ ମୁଁ ଅସମର୍ଥ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୋମ କୂପେ ଛନ୍ତି ରହି ନାରାୟଣଙ୍କର ପ୍ରତି ଲୋମରୁ ସୃଷ୍ଟି ହୋଇଛି ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ, କ'ଣ ବା ବର୍ଣ୍ଣନା କରିବି। ଏହାର ଅର୍ଥ ଯଦି ମଣିଷ ବୁଝିପାରିବ, ସେ ଚିରକାଳ ନତମସ୍ତକ ହୋଇ ରହିବ ସେଇ ଭଗବାନଙ୍କ ପାଖରେ, ସେଇ ଅଲମାଇଟିଙ୍କ ପାଖରେ। ଆଜି ପାଇଁ ଏତିକି। ୱାଚ୍ ମାଇ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।